ଅନ୍ୟର ମଙ୍ଗଳ କାମନା କରିବା, ଅନ୍ୟର ସୁଖ ଦୁଃଖରେ ସମଭାଗୀ ହେବା ଏକ ମହତ ଚିନ୍ତା ଓ କର୍ମ ଅଟେ। ଏଥିପାଇଁ ଆମକୁ ନା ତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ, ନା ତ ଶ୍ରମ କରିବାକୁ ପଡ଼ିଥାଏ। କେବଳ ମାତ୍ର ନିଜର ହୃଦୟକୁ ପ୍ରସାରିତ କରିଦେଲେ ଏହି କର୍ମ ସ୍ୱୟଂ ସାଧିତ ହୋଇଥାଏ। ଏଥିରୁ ଯେଉଁ କୃପା ଓ ଆନନ୍ଦ ଲାଭ ହୋଇଥାଏ, ତାହା ମନୁଷ୍ୟର ନିରାମୟ ଜୀବନ ପାଇଁ ପଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟର ମଙ୍ଗଳ କାମନା କଲେ ସେଥିରୁ ଆତ୍ମସନ୍ତୋଷ ଲାଭ ହୋଇଥାଏ। ଏ ବିଷୟରେ ଏକ ସୁନ୍ଦର କାହାଣୀଟିଏ କହୁଛି, ଶୁଣନ୍ତୁ। ଅନାଥ ପିଲାଟିଏ ବାପା ମା ଛେଉଣ୍ଡ ହୋଇ ବାହାରେ ବୁଲି ବୁଲି ଦିନ କାଟୁଥାଏ। କେତେବେଳେ କାହା ଘର ପିଣ୍ଡାରେ ତ କେତେବେଳେ ମନ୍ଦିର ଆଗରେ ଶୋଇପଡ଼େ। ଯିଏ ଯାହା ଦିଅନ୍ତି ତାକୁ ଖାଇ ସେ ବଡ଼ ହେବାକୁ ଲାଗିଲା। ଧୀରେ ଧୀରେ ସେ ମନ୍ଦିର ସାମ୍ନାରେ ଭିକାରୀମାନଙ୍କ ମେଳରେ ବସି ଭିକ ମାଗି ସେଥିରୁ ଯାହା ମିଳିଲା ତାକୁ ଖାଇ ପେଟ ପୋଷିଲା। ଥରେ ସେହି ମନ୍ଦିରକୁ ଜଣେ ସନ୍ନ୍ୟାସୀ ଆସିଥାନ୍ତି। ଲୋକମାନଙ୍କୁ ଅନେକ ଉପଦେଶ ଦେଉଥାନ୍ତି। ଏହି ଯୁବକ ଭିକାରୀ ଜଣକ ତାଙ୍କ ନିକଟକୁ ଯାଇ ପଚାରିଲା, ଗୋସାଇଁ, ମୁଁ କ'ଣ ତୁମ ପରି ସନ୍ନ୍ୟାସୀ ହୋଇପାରିବି ନାହିଁ? ସନ୍ନ୍ୟାସୀ ଉତ୍ତର ଦେଲା, ଏହା ହିଁ ତୋର ଭାଗ୍ୟ। ତୁ ଏଇ ଜନ୍ମରେ ଭିକାରୀ ହୋଇ ରହିବୁ। ଭିକାରୀ କିନ୍ତୁ ନଛୋଡ଼ା ବନ୍ଧା। ସେ କହିଲା, ଗୋସାଇଁ, କିଛି ତ ଉପାୟ ଥିବ ମୋ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ। ମୋତେ ଯଦି ମୋ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ କିଛି ଉପାୟ ବତାନ୍ତେ, ତେବେ ମୁଁ ଚେଷ୍ଟା କରନ୍ତି ମୋ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ। ସନ୍ନ୍ୟାସୀ କହିଲେ, ହଉ, ଯଦି କହୁଛୁ ତେବେ ମୁଁ ତାର ଉପାୟ ବତାଇବି। ଏଠାରୁ ଅନେକ ଦୂରରେ ଗୋଟିଏ ପାହାଡ଼ ଏବଂ ନଦୀ ଅତିକ୍ରମ କରିବା ପରେ ଶିବାଳୟ ପଡ଼ିବ। ସେଠାରେ ତୁ ଶିବଶମ୍ଭୁଙ୍କୁ ଯାହା ପ୍ରାର୍ଥନା କରିବୁ ସେ ଅଚିରେ ତାହା ପୂର୍ଣ୍ଣ କରିବେ। ଭିକାରୀଟି ମନ ଖୁସିରେ ସନ୍ନ୍ୟାସୀଙ୍କ ନିକଟରୁ ବିଦାୟ ନେଇ ଯାତ୍ରା ଆରମ୍ଭ କଲା। ଏମିତି ଅନେକ ଦୂର ଯିବା ପରେ ରାତି ହେବାରୁ ଭିକାରୀଟି ବାଟରେ ଗୋଟିଏ ସୁନ୍ଦର ଘରଟିଏ ଦେଖିବାକୁ ପାଇଲା ଏବଂ ସେଠାରେ କେବଳ ରାତିଟି ବିତାଇ ସକାଳୁ ଚାଲିଯିବାକୁ ମନସ୍ଥ କଲା। ଘର କବାଟରେ ଠକ୍ ଠକ୍ କରିବାରୁ ଘର ମାଲିକ କବାଟ ଖୋଲିଲେ। ଭିକାରୀ ତାଙ୍କୁ ସବୁ କଥା କହି ସେଠାରେ କେବଳ ରାତ୍ରିଯାପନ କରିବାକୁ ଅନୁମତି ମାଗିବାରୁ ସେ କହିଲେ, ମୁଁ ଜଣେ ସୌଦାଗର। ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ମୁଁ ଭାରି ଦୁଃଖୀ, କାରଣ ମୋର ଗୋଟିଏ ବୋଲି ଝିଅ ଅଛି। ସେ ଜନ୍ମରୁ କଥା କହି ପାରୁନାହିଁ। ତୁ ଯଦି ମୋ ଝିଅ ବିଷୟରେ ଭଗବାନ ଶିବଙ୍କୁ ଜଣାଇବୁ ଏବଂ ତାର ପ୍ରତିକାର ବିଷୟରେ ମୋତେ ଆସି କହିବୁ, ତେବେ ମୁଁ ତୋତେ ମୋ ଘରେ ରାତିକ ପାଇଁ ଆଶ୍ରୟ ଦେବି। ଭିକାରୀ ଏକଥା ଶୁଣି ରାଜି ହୋଇଗଲା ଏବଂ ସେଠାରେ ରାତିଟି ଆଶ୍ରୟ ନେଇ ସକାଳୁ ନିଜ ଗନ୍ତବ୍ୟ ପଥରେ ଚାଲିଗଲା। ଅନେକ ଦୂର ଅତିକ୍ରମ କରିବା ପରେ ଗୋଟିଏ ବିରାଟ ପାହାଡ଼ ପଡ଼ିଲା। ସନ୍ନ୍ୟାସୀଙ୍କ କହିବା ଅନୁସାରେ ତାକୁ ସେହି ପାହାଡ଼ର ଆରପଟକୁ ଯିବାର ଥିଲା, କିନ୍ତୁ କିପରି ସେ ଏତେ ବିରାଟ ପାହାଡ଼ର ଆରପଟକୁ ଯିବ ତାହା ଭାବି ପାରୁନଥିଲା। ଠିକ୍ ଏତିକିବେଳେ ସେହି ବାଟ ଦେଇ ଜଣେ ଯାଦୁକର ଯାଉଥିଲେ। ସେ ତାଙ୍କୁ ପାହାଡ଼ ଆରପଟକୁ କିପରି ଯାଇହେବ ତାହା ପଚାରିବାରୁ ସେ କହିଲେ, ସେଠାରେ ତୁ କ'ଣ କରିବୁ? ଭିକାରୀଟି ତାଙ୍କୁ ସବୁ କଥା ଜଣାଇବା ପରେ ସେ କହିଲେ, ଠିକ୍ ଅଛି, ମୁଁ ତୋତେ ମୋ ଯାଦୁବାଡ଼ିରେ ପାହାଡ଼ର ଆରପଟେ ପହଞ୍ଚାଇ ଦେବି, କିନ୍ତୁ ମୋର ଗୋଟିଏ କଥା ତୋତେ କରିବାକୁ ପଡ଼ିବ। ତାହେଲେ ତୁ ଯାଇ ଟିକିଏ ଭଗବାନ ଶିବଙ୍କୁ ମୋ ବିଷୟରେ କହିବୁ ଯେ ମୁଁ ଟିକିଏ ମୁକ୍ତି ଚାହେଁ। ଏଥିପାଇଁ କ'ଣ କରିବାକୁ ହେବ ସେ ଯାହା କହିବେ ତୁ ଆସି ମୋତେ କହିବୁ। ମୋ ପାଇଁ ଯଦି ତୁ ଏତିକି କରିପାରିବୁ, ତେବେ ତୋତେ ପାହାଡ଼ ଆରପଟକୁ ପହଞ୍ଚାଇ ଦେବି। ଭିକାରୀ ଯାଦୁକର କଥାରେ ଏକମତ ହୋଇଗଲା। ଯାଦୁକର ନିଜର ଯାଦୁବାଡ଼ିରେ ଫୁ କରିଦେବାରୁ ଭିକାରୀ ଯାଇ ପାହାଡ଼ ଆରପଟରେ ପହଞ୍ଚିଗଲା। ସେପଟେ ଯାଇ ଦେଖେ ତ ଏକ ସ୍ରୋତସ୍ୱିନୀ ନଦୀଟିଏ କୁଳୁ କୁଳୁ ହୋଇ ବହି ଯାଉଛି। ଅକାତ ପାଣି, ଥଳକୂଳ ନାହିଁ। ସେଇ ଜାଗାଟି ନଦୀଘାଟ ହୋଇନଥିବାରୁ ନଦୀ ପାର ହେବା ପାଇଁ ଡଙ୍ଗାଟିଏ ନଥିଲା। ସୁନସାନ୍ ଲାଗୁଥାଏ। କେମିତି ନଦୀ ପାର ହେବ ଜାଣିପାରୁ ନଥାଏ। ଯୋଗକୁ ତାକୁ ପହଁରା ବି ଜଣା ନଥାଏ। ନଦୀ ଆରପରୁ ଝାପ୍ସା ଦିଶୁଥାଏ ମନ୍ଦିରର ବାନାତ ଓ ତ୍ରିଶୂଳ। ଏତେ ବାଟ ଆସି ସେ କ'ଣ ପହଞ୍ଚି ପାରିବ ନାହିଁ ତା ଲକ୍ଷ୍ୟସ୍ଥଳରେ? ଏମିତି କେତେ କ'ଣ ଭାବୁଥାଏ। ଠିକ୍ ଏତିକି ବେଳକୁ ଗୋଟିଏ ବିରାଟ ପଥର ଭଳି କିଛି ଭାସି ଆସି ତା ପାଖରେ ଲାଗିଲା। ଭଲ ଭାବରେ ନିରୀକ୍ଷି ଦେଖିଲାରୁ ଜାଣିପାରିଲା ଯେ ତାହା ଏକ କଇଁଛ।
କଇଁଛକୁ ସେ ସବୁ କଥା କହିଲା। କଇଁଛ କହିଲା, ମୁଁ ତୁମକୁ ନଦୀର ଆରପଟକୁ ନେଇଯିବି। ତା ବଦଳରେ ତୁମେ ମୋ ପାଇଁ ଶିବଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବ। ଭିକାରୀ କହିଲା, ହଉ ତେବେ ମୋତେ କୁହ କ'ଣ ତୁମର ଇଚ୍ଛା? କଇଁଛ କହିଲା, ପାଣିରେ ପହଁରି ପହଁରି ମୋତେ ଅଳସୁଆ ଲାଗିଲାଣି। ମୋର ଟିକେ ଆକାଶରେ ଉଡ଼ିବାକୁ ଇଚ୍ଛା ହେଉଛି। କ'ଣ କଲେ ମୁଁ ଆକାଶରେ ଉଡ଼ିପାରିବି ସେ କଥା ତୁମେ ମହାଦେବଙ୍କୁ ପଚାରିବ। ସେ ଯାହା କହିବେ ମୋତେ ଆସି କହିବ। ଏତିକି କଲେ ମୁଁ ତୁମକୁ ନଦୀ ପାର କରାଇ ଦେବି। ଭିକାରୀ ରାଜି ହୋଇଗଲା। କଇଁଛ ଭିକାରୀକୁ କହିଲା, ମୋ ପିଠିରେ ବସି ମୋତେ ଜାବୁଡ଼ି ଧର। ଜମାରୁ ଭୟ କର ନାହିଁ। ମୁଁ ତୁମକୁ ନେଇ ନଦୀ ଆରପଟେ ପହଞ୍ଚାଇ ଦେବି। ସତକୁ ସତ ଭିକାରୀ ତା ପିଠିରେ ବସିଲା ଓ ସେହି ଅକାତ ପାଣିରେ ଅନାଶୟରେ କଇଁଛକୁ ତାକୁ ନେଇ ନଦୀ ଆରପଟେ ପହଞ୍ଚାଇ ଦେଲା। ଏଥର ଭିକାରୀ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ମନ୍ଦିର ଭିତରକୁ ପ୍ରବେଶ କରି ଦେଖେ ତ ସେଠାରେ ଏକ ସୁନ୍ଦର ଶିବଲିଙ୍ଗ ଅଛି। ତା ଆଖି ଖୁସି ହୋଇଗଲା। ମନ୍ଦିର ସମ୍ମୁଖରେ ସେ ସବୁଦିନ ବସି ଭିକ୍ଷା ମାଗୁଥିଲା। କଦାପି ମନ୍ଦିର ଭିତରକୁ ପ୍ରବେଶ କରି ଦିଅଁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିନଥିଲା। ଆଜି ମନ୍ଦିର ଭିତରେ ଦିଅଁଙ୍କୁ ଦେଖି ତାକୁ ଖୁବ୍ ଆନନ୍ଦବୋଧ ହେଲା। ହେଲେ କିପରି ଶିବଙ୍କୁ ସେ ତାର କଥା କହି ବୁଝିପାରୁନଥିଲା। ହେଲେ ତାକୁ ଏମିତି କିଛି ଲାଗୁଥିଲା ଯେ ତାର ଜୀବନର ସମସ୍ତ ରହସ୍ୟ ଏଇଠି ଅଛି। ତେଣୁ ସେ ସେଇଠି ଆଖି ବନ୍ଦ କରି ବସି ରହିଲା। କେତେ ଲୋକ ଆସୁଥିଲେ ଯାଉଥିଲେ, କିନ୍ତୁ ତାର ସେଥିରେ ନଜର ନଥିଲା। ଦେବଦେବ ମହାଦେବ ଲୋକଟିର ନିଷ୍ଠାକୁ ପରୀକ୍ଷା କରିବା ନିମନ୍ତେ ତାକୁ ସ୍ୱପ୍ନରେ କହିଲେ, ମୁଁ ତୋ ଉପରେ ଅତ୍ୟନ୍ତ ପ୍ରୀତ। ତୁ ମୋତେ 3ଟି ବର ମାଗ, ମୁଁ ତାହା ପୂର୍ଣ୍ଣ କରିବି। ମନେ ରଖିବୁ ଯେ କେବଳ 3ଟି, 4ଥ ବର ମାଗିବୁ ନାହିଁ। ଭିକାରୀ ଚିନ୍ତା କଲା, ବାଟରେ 3 ଜଣଙ୍କର ସହଯୋଗରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତେଣୁ ମୋ କଥା କ'ଣ ଜଣାଇବି? ପ୍ରଥମେ ସେହି 3 ଜଣଙ୍କର କଥା ପ୍ରଭୁଙ୍କୁ ଜଣାଇବା ଉଚିତ। ସେ ପ୍ରଥମେ ସୌଦାଗରଙ୍କର କଥା କହିପାରୁନଥିବା ଝିଅଟିର କଥା ମହାଦେବଙ୍କୁ କହିଲା। ତାପରେ ଯାଦୁକର ଓ ଶେଷରେ କଇଁଛ କଥା କହିଲା। ମହାଦେବ ତାକୁ ଯାହା ଯାହା କହିଲେ ସେ ସବୁ କଥା ମନେ ରଖିଲା ଓ ଏହାପରେ ମହାଦେବ ସେଠାରୁ ଅଦୃଶ୍ୟ ହୋଇଗଲେ। ସ୍ୱପ୍ନ ଭାଙ୍ଗିଯିବା ପରେ ସେ ଚିନ୍ତା କଲା, ମୁଁ ଯେଉଁଥିପାଇଁ ଆସିଥିଲି କିଛି ତ କହିପାରିଲି ନାହିଁ। ତେବେ କ'ଣ ଅଛି ମୋ ଭାଗ୍ୟରେ? ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ। ବରଂ ଏଇ 3 ଜଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଏତିକି ଚିନ୍ତା କରି ମହାଦେବଙ୍କୁ ମୁଣ୍ଡିଆଟିଏ ମାରି ମନ୍ଦିରରୁ ବାହାରି ଆସିଲା। ନଦୀ କୂଳରେ ଆସି ପହଞ୍ଚିଛି କି ନାହିଁ ସେଇ କଇଁଛଟି ଆସି ହାଜର ହୋଇଗଲା ଓ ପଚାରିଲା, ମୋ କଥା ମହାଦେବଙ୍କୁ କହିଛ ତ? ଭିକାରୀ ଉତ୍ତର ଦେଲା, ହଁ କହିଛି। ପ୍ରଥମେ ମୋତେ ନଦୀ ଆରପାରିକୁ ନେଇ ପହଞ୍ଚାଇ ଦେ, ତାପରେ ମୁଁ କହିବି। କଇଁଛ ତାକୁ ନିଜ ପିଠିରେ ନେଇ ନଦୀର ଆରପାରିରେ ପହଞ୍ଚାଇ ଦେଲା। ସେ କଇଁଛକୁ କହିଲା, ପ୍ରଥମେ ତୁ ତୋ ଦେହର ଖୋଳପା ସବୁକୁ ବାହାର କରିଦେ, ତାପରେ ତୁ ଆକାଶରେ ଉଡ଼ିପାରିବୁ। ସତକୁ ସତ କଇଁଛ ତା ନିଜ ଦେହରୁ ଖୋଳପା ସବୁ ବାହାର କରିଦେବାରୁ ଭିକାରୀଟି ଦେଖିଲା ସେହି ଖୋଳପାରେ ଖାଲି ମୋତି ଓ ମାଣିକ ସବୁ ଲାଖି ରହିଛି ଓ ସେଗୁଡ଼ାକ ଚକ୍ ଚକ୍ କରୁଛି। ଏସବୁ ଅତ୍ୟନ୍ତ ମୂଲ୍ୟବାନ ଭାବି ସେ ତାକୁ ସଂଗ୍ରହ କରି ନିଜ ଘୋଡ଼େଇ ହୋଇଥିବା ଚଦରରେ ଗଣ୍ଠିଲି ବାନ୍ଧି ତା ବାଟରେ ଚାଲିଲା। କିଛି ବାଟ ଚାଲିବା ପରେ ସେ ପାହାଡ଼ ପଡ଼ିଲା। ପାହାଡ଼ ପାରି ହେଲା ଆରପଟକୁ ଯିବ। ଠିକ୍ ଏତିକି ବେଳକୁ ଯାଦୁକର ସେଠାରେ ଆସି ପହଞ୍ଚିଗଲା ଓ ତା କଥାଟି ସେ ମହାଦେବକୁ ଜଣାଇଛି କି ନାହିଁ ପଚାରିଲା। ଯାଦୁକରକୁ ସେ କହିଲା ଯେ ପ୍ରଥମେ ମୋତେ ପାହାଡ଼ ଆରପଟରେ ପହଞ୍ଚାଇ ଦେ, ତାପରେ ମୁଁ ତୋତେ କହିବି। ଯାଦୁକର ତା ଯାଦୁବାଡ଼ିରେ ତାକୁ ପାହାଡ଼ର ଆରପଟରେ ପହଞ୍ଚାଇ ଦେବାରୁ ସେ ତାକୁ କହିଲା, ମହାଦେବ କହିଛନ୍ତି ତୁ ପ୍ରଥମେ ତୋ ଯାଦୁବାଡ଼ିକୁ ଫୋପାଡ଼ି ଦେବୁ, ତାପରେ ତୋତେ 500 ବର୍ଷ ପର୍ଯ୍ୟନ୍ତ ମୁକ୍ତି ମିଳିଯିବ। ଯାଦୁକର ଖୁସିରେ ସେହି ବାଡ଼ିଟି ଫୋପାଡ଼ି ଦେବାରୁ ସତକୁ ସତ ତାକୁ ମୁକ୍ତି ମିଳିଗଲା। ଭିକାରୀଟି ଚିନ୍ତା କଲା, ଏଇ ଯାଦୁବାଡ଼ିକୁ ନେଇ କେହି କିଛି ଭୁଲ କାମରେ ଲଗାଇବା ପାରେ ଏବଂ ଏଇଟି ମୋ ପାଖରେ ଥାଉ। ଏତିକି କହି ସେ ବାଡ଼ିକୁ ଧରି ଆଗକୁ ଚାଲିଲା। ବାଟରେ ସୌଦାଗରର ଘର ପଡ଼ିଲା। ସୌଦାଗରର ଘର ଭିତରକୁ ପଶିବାରୁ ସୌଦାଗର ତା ଝିଅର ଉପଚାର ବିଷୟରେ ପଚାରିଲା। ସେ ସୌଦାଗରକୁ ପ୍ରତିକାର ବିଷୟରେ କହିବାକୁ ଯାଉଛି, ଏତିକି ବେଳକୁ ଝିଅଟି ବାପା ବାପା କହି ଦୌଡ଼ି ଆସିଲା। ସୌଦାଗର ସ୍ତବ୍ଧ ହୋଇ ଠିଆ ହୋଇଗଲେ। ତାପରେ ଭିକାରୀ କହିଲା, ମହାଦେବଙ୍କ କଥା ଅନୁଯାୟୀ ସେ ଯାହାକୁ
ଦେଖି ପ୍ରଥମେ କଥା କହିଲା, ସେ ହିଁ ତାର ସ୍ୱାମୀ ହେବା ପାଇଁ ଯୋଗ୍ୟ। ସୌଦାଗର ଖୁସି ହୋଇଗଲା। ଭିକାରୀ ସହିତ ନିଜ ଝିଅକୁ ବିବାହ କରାଇଦେଲା। ଭିକାରୀଟି ଯେ ନିଜର ଭାଗ୍ୟ ପରିବର୍ତ୍ତନ ଆଣିବା ପାଇଁ ମହାଦେବଙ୍କ ନିକଟରୁ ଆସିଥିଲା, ସମୟକ୍ରମେ ସେ ନିଜ ପାଇଁ ମହାଦେବଙ୍କୁ କିଛି କହିପାରିନଥିଲା, କିନ୍ତୁ ପ୍ରକାରାନ୍ତରେ ସେ ସବୁକିଛି ଲାଭ କଲା। ସୌଦାଗରର ଜୁଆଇଁ ହୋଇ ସୌଦାଗରର ସମ୍ପତ୍ତିର ଅଧିକାର ହେଲା ଓ କଇଁଛ ନିକଟକୁ ପାଇଥିବା ମୂଲ୍ୟବାନ ମୋତି ଓ ମାଣିକ ବିକ୍ରି କରି ସେ ବଡ଼ ବ୍ୟବସାୟୀ ହୋଇପାରିଲା। ଯାଦୁକରର ଯାଦୁବାଡ଼ି ସାହାଯ୍ୟରେ ସେ ଅନ୍ୟମାନଙ୍କର ମଙ୍ଗଳ କଲା। ଯିଏ ନିଜ କଥା ନ ଭାବି ପ୍ରଥମେ ଅନ୍ୟର ମଙ୍ଗଳ ଚିନ୍ତା କରେ, ସେ ତାର ମଙ୍ଗଳ ସେଥିରେ ନିହିତ ଥାଏ। କାହାଣୀ ହେଲେ ମଧ୍ୟ ଏହାର ଯଥାର୍ଥ ଅନେକ। ସେଥିପାଇଁ କୁହାଯାଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ଭବତ୍। ଆମେ ପ୍ରତ୍ୟେକ ଯଦି ଅନ୍ୟର ହିତ, ସୁଖ, ସମୃଦ୍ଧି ଓ ନିରାମୟତା କାମନା କରିବା, ପ୍ରକାରାନ୍ତରେ ସମସ୍ତଙ୍କର ସୁଖ, ହିତ, ସମୃଦ୍ଧି ଓ ନିରାମୟତା ସ୍ୱୟଂ ସମ୍ପୂର୍ଣ୍ଣ ହୋଇଯିବ। ଏହା ହିଁ ବାସ୍ତବିକତା। ଧନ୍ୟବାଦ।